ଆମ ରାଜ୍ୟର ସବୁ କଲଚର୍ କି ଆର୍ଟ ଫର୍ମ କୁହନ୍ତୁ, ଯେକୌଣସି ଆର୍ଟ ଫର୍ମ ହଉ, ବହୁତ ହି ରିଚ୍, ଆଉ ତା'ର ଗୋଟେ ଛାପ ଆପଣମାନେ ଏବେ ଦେଖିପାରିବେ ଜୁଏଲରିରେ ବି ମଧ୍ୟ, ପୁରା ଯେଉଁ କାରିଗରୀ, ଏତେ ନିପୁଣ କାରିଗରୀ, ଯେମିତି କୋଣାର୍କ ମନ୍ଦିର ଯେଉଁ ସୁନ୍ଦର କାରୁକାର୍ଯ୍ୟ ପାଇଁକି ଏତେ ପ୍ରସିଦ୍ଧ, ତାକୁ ଏକ୍ଜାକ୍ଟଲି ଜୁଏଲରିରେ ରିପ୍ଲିକେଟ୍ କରାହେଇଛି। ସେଇ ଜୁଏଲ ସେଇ କାରୁକାର୍ଯ୍ୟ ସହିତ ଆମେ କେବେ କମ୍ପେୟାର ବି କରିବା ଉଚିତ ହେବନି, କାହିଁକିନା ସେ ଯେଉଁ ଯେଉଁ ବର୍ଷ ବର୍ଷ ଧରି ଯେଉଁ ପ୍ରସିଦ୍ଧି ଲାଭ କରିଆସିଛି, ବଟ୍ ୟେସ୍, ତାକୁ ଗୋଟେ ଜୁଏଲରିକୁ ପରିଣତ କରିବା ଇଟ୍ ସେଲ୍ଫ ଅ ଡିଫିକଲ୍ଟ ଜବ୍ ଆଣ୍ଡ ଆ ୱଣ୍ଡରଫୁଲ୍ ଜବ୍। ସେଥିପାଇଁ କି ଅରୁନ୍ଧତୀ ଜୁଏଲର୍ସ ସବୁ ପରିବାରମାନଙ୍କୁ ଶୁଭେଚ୍ଛା ଜଣେଇବି ଯେ ଏତେ ସୁନ୍ଦର ଗୋଟେ କନସେପ୍ଟ ଭାବିଲେ ଯେ କୋଣାର୍କ କାରିଗରୀକୁ ପ୍ରେଜେଣ୍ଟ କରିପାରିଲେ ଜୁଏଲରିରେ। ସୋ ଆଜି ତା'ର ଲଞ୍ଚିଂ ସେରିମନି ଥିଲା, ତେଣୁ ଆଜ୍ ଅ ବ୍ରାଣ୍ଡ ଆମ୍ବାସଡର୍ ଆଇ ୱାଜ୍ ଭେରି ହ୍ୟାପି ଟୁ ବି ଅ ପାର୍ଟ ଅଫ୍। ଆଜି ଅଳଙ୍କାର ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚାଇବାର ଚେଷ୍ଟା କରିଛନ୍ତି ବ୍ରହ୍ମାନନ୍ଦ ବାବୁ, ତାଙ୍କର ଯେଉଁ ଅର୍କ କରିଛନ୍ତି ଯେଉଁ ବ୍ରାଣ୍ଡ, ସେ ବ୍ରାଣ୍ଡ ମାଧ୍ୟମରେ ଭଗବାନ କରନ୍ତୁ ବହୁତ ଆଗକୁ ସେ ଯାଆନ୍ତୁ, କାରଣ ଉତ୍କର୍ଷ କଳାର ଦେଶ ହେଉଛି ଉତ୍କଳ, ଆଉ ଏଇ ଉତ୍କଳର ଯେଉଁ ରହିଛି କଳା ସ୍ଥାପତ୍ୟ ଯେଉଁ କଲଚର୍ ରହିଛି ତାକୁ ଆଗକୁ ବଢ଼ାଉଛନ୍ତି ଯେଉଁମାନେ, ଆମେ ସମସ୍ତେ ତାଙ୍କୁ ପ୍ରମୋଟ୍ କରିବା ଦରକାର। ଆଉ ଆମେ ମଧ୍ୟ ପ୍ରାଉଡ଼୍ ଫିଲ୍ କରୁଛେ କି ତାଙ୍କର ଯେଉଁ ଶୋରୁମ୍ ରହିଛି ସେଇଟା ଭୁବନେଶ୍ୱରରେ ରହିଛି, ତେଣୁ ଭୁବନେଶ୍ୱରବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ତାଙ୍କ ହାତ ପାହାନ୍ତରେ ଏତେ ସୁନ୍ଦର ସୁନ୍ଦର ଯେଉଁ ଡିଜାଇନ୍ ଆସିଛି, ବହୁତ ଇଣ୍ଟେନ୍ସିଭ୍ ଇଏର ରହିଛି, ତ ନିଶ୍ଚିତ ଭାବରେ ଆମର ଯେଉଁ କାରିଗର ଅଛନ୍ତି ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ତାକୁ ଯେତେବେଳେ ଡିସପ୍ଲେ କରାଯାଉଛି, ଆଉ ଆମର ଯେଉଁ ସୁନ୍ଦର ଭଉଣୀମାନେ, ସୁନ୍ଦରୀ ଭଉଣୀମାନେ ଅଛନ୍ତି, ତାକୁ ଆହୁରି ଆଗକୁ ନେବେ, ଆହୁରି ସୁନ୍ଦର ଭାବରେ ତାକୁ ନେଇ ପ୍ରେଜେଣ୍ଟ କରିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଆହୁରି ଆଗକୁ ଯାଆନ୍ତୁ। କୋଣାର୍କ ଆମ ଓଡ଼ିଆଙ୍କ ପାଇଁ, ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ଇଏ ଆମର ଐତିହ୍ୟ, ସଂସ୍କୃତି ଆଉ କଳାର ସପ୍ତାଶ୍ଚର୍ଯ୍ୟ ଆମେ କହିପାରିବା। ଏମିତି ଏକ ମାଉଣ୍ଟମେଣ୍ଟକୁ, ଏମିତି ଏକ ସପ୍ତାଶ୍ଚର୍ଯ୍ୟକୁ ଆଜି ଅରୁନ୍ଧତୀ ଦୀର୍ଘ ଗୋଟେ ବର୍ଷର ପ୍ରଚେଷ୍ଟା ପରେ ସୂକ୍ଷ୍ମ କାରିଗରୀ ମାଧ୍ୟମରେ ଆମ ନିଜ ଲୋକଙ୍କ ପାଇଁ ଜୁଏଲେରୀରେ କୋଣାର୍କକୁ ଅବତରଣ କରାଇପାରିଛି। ସେଇଥିପାଇଁ ଓଡ଼ିଶାବାସୀଙ୍କ ଦୀର୍ଘ 22 ବର୍ଷର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ କିଛି ଭିନ୍ନ କରିବା, କିଛି ଅନ୍ୟମାନଙ୍କଠୁ କିଛି ସ୍ୱତନ୍ତ୍ର କରିବାର ଯେଉଁ ପ୍ରେରଣା ଆଉ ଉତ୍ସାହ ଅରୁନ୍ଧତୀକୁ ଆଜି ଓଡ଼ିଶାର ସର୍ବବୃହତ ଜୁଏଲେରୀ ବ୍ରାଣ୍ଡ କରି ଗଢ଼ି ତୋଲିଛି। ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ହୃଦୟର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି, ଆଶୀର୍ବାଦ କାମନା କରୁଛି।